ୱାଓ ଗଛରେ ଆମ୍ବ ଫଳିଛି। ବାବା ବାବା ଦେଖ ଗଛରେ ଆମ୍ବ ଫଳିଛି। ମୁଁ ଆମ୍ବ ନେବି। ଆରେ ହେଇ ଆମ୍ବ ଗୋଟେ ଭକଟେ ଭକଟେ ଆମ୍ବ ହେଇଛି, ତୁ ଆମ୍ବ ନେବୁ ମନା କଲି। ସେଟା ନେଇ ହେବନି, ସିଧା ଘରକୁ ଚାଲ। ନାଇଁ ନାଇଁ ମୁଁ ଆମ୍ବ ନେବି। ନାଇଁ ମୁଁ ଆମ୍ବ ନେବି ମୁଁ ଆମ୍ବ ନେବି ମୁଁ। ତତେ ମନା କଲି ପରା, ଆମ୍ବ ଫାମ୍ବ ନାହିଁ, ସିଧା ଘରକୁ ଚାଲ। କିଏ ହେଲା ଏଠି? ଆରେ ଉଠିଲି ସେଠୁ। ଆରେ ସୋନୁ କହିଲି ଉଠିବା ଘରକୁ ଯିବା। ତତେ ମନା କଲି ଗଛକୁ ଚଢ଼ନା। ଆରେ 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 ସେ ଗଛକୁ ଚଢ଼ୁଛି ପଡ଼ିଯିବୁ। ଆରେ ଆରେ ଗଛ ଚଢ଼ନା। ଏରେ ଓହ୍ଲେଇଲୁ। ତତେ ଓହ୍ଲା ପା କହୁଛି। ଓହ୍ଲେଇବୁ ନା ଏନା ଖଣ୍ଡେ ବାଡ଼ି ଆଣି ସେକି ଦେଇଯିବି। କିରେ ଓହ୍ଲେଇଲୁ। ତମେ କାଇଁ ମତେ ମାରିଲ? ମୁଁ ଆମ୍ବ ଖାଇବି ତମେ କାଇଁ ମତେ ମାରୁଛ? ତତେ ଓହ୍ଲା ପା କହିଲି, ଆମ୍ବ ଖାଇବୁ ନା ଆଉ କ'ଣ ଖାଇବୁ? ଓହ୍ଲା ଶୀଘ୍ର ଓହ୍ଲା। ହଉ ତୁ ନ ଆସ, ମୁଁ ଯାଉ ତୋ ବୋଉ କହିବି, ତୋ ବୋଉ ସେଟା ଆସିବ ପିଟିକି ଘରକୁ ନବ। ନ ଆସ, ମୁଁ ଯାଉଛି। ରୁହ ମୁଁ ଯିବି। ରୁହ ମୁଁ ଯିବି। ରୁହ। ବଦମାସ କୋଉଠିକାର। ତତେ ସାଙ୍ଗରେ ମୁଁ କୁଆଡ଼େ ଆଣିବିନି। ବଦମାସ କୋଉଠିକାର। ଚାଲ ଘରକୁ ଅଛି।